ବାରଙ୍ଗରେ ଶିଶୁ ନିଖୋଜ ଅଭିଯୋଗ ତ୍ରିଶୁଳିଆ ଅଞ୍ଚଳରୁ 11 ତାରିଖରେ ଶିଶୁ ମିଶ୍ରା ନିଖୋଜ ଥିବା ଅଭିଯୋଗ ପରିବାର ପକ୍ଷରୁ ଅପହରଣ ମାମଲା ରୁଜୁ ପୋଲିସର ତଦନ୍ତ ଜାରି ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ କୁମାର ନାୟକ ଅଟକ ମହିଳା କନେଷ୍ଟବଳଙ୍କୁ ବିବାହ ପରେ ପ୍ରତାରଣା ଓ ବ୍ଲାକ୍ମେଲ୍ ଅଭିଯୋଗ ଅକ୍ଷୟ ନାୟକ କେସିଙ୍ଗାରେ ଏସ୍ଡିପିଓ ଥିବାବେଳେ ମନ୍ଦିରରେ ବିବାହ କରିଥିବା ଅଭିଯୋଗ ଆମାଜନ ପିନରେଷ୍ଟ ପରେ ପୁଣି ସାମ୍ନାକୁ ଆସିଲା ଅନ୍ଲାଇନ୍ ଯୋଗେ ମହାପ୍ରସାଦ ବିକିବାର ଆଉ ଏକ ସଂସ୍ଥା ସେଲ୍ଭାଇ ସପିଂ ସାଇଟ୍ରେ ମିଳୁଛି ଖଜା ନିର୍ମାଲ୍ୟ ବଲ୍ଲଭ ପ୍ୟାକେଟ୍ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଢେଙ୍କାନାଳ ନିଖୋଜ ଶିଶୁ ଆଇ ସ୍ମୃତି ଘଟଣା ହତ୍ୟାକାରୀ ପଡ଼ୋଶୀ ଭାରତୀ ସାହୁଙ୍କୁ ଗିରଫ କଲା ପୋଲିସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶ୍ୱାସ ରୁଦ୍ଧ ପରେ ଶିଶୁକୁ କୂଅରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଧର୍ମଶାଳା ଲଭ୍ ଜିହାଦ ଘଟଣା ଅପହରଣର 10 ଦିନ ପରେ ଯୁବତୀ ଉଦ୍ଧାର ଯୁବତୀଙ୍କ ଡାକ୍ତରୀ ମାଇନା ସହ ଆଜି କରାଯିବ ବାୟାର ରେକର୍ଡ ଗତକାଲି କଟକରୁ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ଶେଖ ଅବଦୁଲ ନୂଆପଡ଼ା କୋମନା 353 ଏନ୍ଏଚ୍ ନିକଟରେ ଦୁର୍ଘଟଣା ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା ଦମ୍ପତି ମୃତ 5 ଗୁରୁତର ସେପଟେ ବ୍ରେକ୍ ଫେଲ୍ ହେବାରୁ କନ୍ଧମାଳ ଗାଡ଼ିଆପଡ଼ା ଘାଟିରେ ଓଲଟିଲା ବସ୍ 9ରୁ ଉର୍ଦ୍ଧ ଯାତ୍ରୀ ଆହତ ଶୀତରାତିରେ ଥରିଲା ଦିଲ୍ଲୀ ନୂଆଦିଲ୍ଲୀ ଏନ୍ସିଆର୍ରେ ମୃଦୁ ଭୂମିକମ୍ପ ଝଟକା ରିକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା 4.3 ରେକର୍ଡ ଲୋକେ ଭୟଭୀତ ଭୂକମ୍ପର କ୍ଷୟକ୍ଷତି ନେଇ ନାହିଁ ସୂଚନା